ସାଙ୍ଗରେ ବୋହୁ ନେଇକିରି ଯିବି ସରି ଫାଦର ମୁଁ ମନେ ମନେ ବୋହୁ ସ୍ଥିର କରି ସାରିଥିଲି ତା ନାଁ ହେଲା ସାବି ବାହା ହେବି ବୋଲି ମଧ୍ୟ ଠିକ କରିଥିଲି ହେଲେ ଫାଦର ସେ ମୋ ବାବୁଙ୍କ ଆଗରେ କହିଲା ମୁଁ କୁଆଡେ ତା ବେଲରେ ହାତ ମାରିଛି ସେ କଥା ଶୁଣିକିରି ବାବୁ ମୋ ପିଏ କାଟିଦେଲେ ଭାରି କଷ୍ଟ ହଉଛି ଫାଦର ହଉ ରହୁଛି ପ୍ରଣାମ ଆଲୁ ପେ ମାନେ କଣ ନା ପେ ମାନେ ପେଟ ନାଇଁ ପେଟ ହେଇଥିଲେ ତ ସେ କହିଥାନ୍ତା ନା ଆଲୁ ହେଇ ବୋଧେ ବାବୁ ତାର ସେଇଟାକୁ କାଟି ଦେଇଛନ୍ତି ସେଇଥିପାଇଁ ନାଚରେ ତା ମାଆକୁ କିଛି କହିପାରୁନି ସେଇଥିପାଇଁ ଦିନ ଦିନ ମୁଁ ଛୋଟେଇ ବୁଲୁଛି ମରିବି ମୁଁ ଗଛଟା ଏମିତି ଜାଗାରେ ହେଇଛି ଯେ ଇରେ ନିଜେ ଦେଖି ହଉଛି ନା କାହାକୁ ଦେଖେଇ ହଉଛି
ଗାଡ଼ି କନା କହ ତୁ କାଇଁ ବୋଲୁ କହ ମାନେ କେ ମାନେ କେ କଣ ସେଇ କେଟା କଣ ମତେ ଲାଗୁଛି ଲାଜ ମୋ ଲାଜ ପୁଣି ଲବଙ୍ଗ ଲତା ଆସ କରନି ଲାଜ କୁହ ଏ ମାନେ କଣ ଏ ମୂର୍ଖ ତୁ ଏଟା ତ ବାବା ପାଖରେ କହିପାରିଲୁନି ମୁଁ ଝିଅଟା କେମିତି ତୋ ପାଖରେ କହିପାରିବି ଏ ହେଇ ଏ ମାନେ ଇଏ ତାହେଲେ ସେଇଟା ଇଏ ମୁଖୀ ଏ ମାନେ ତୁ ଯୋଉ ପେମେଣ୍ଟ ସେ ପେମେଣ୍ଟ ଏ ମାନେ ହଉଛି ପେମେଣ୍ଟ ଦରମା ଏ ମାନେ ପେମେଣ୍ଟ ତୁ ଆଉ କଣ ଭାବୁଛୁ ସେଇଟା ଭାବୁଥିଲି ତୁ କେମିତି ଜାଣିଲୁ ସିଆଡ଼େ ଚାଲି ଯାଇଛୁ ସେ ପେମେଣ୍ଟ ନାଇଁ ତୁ ମତେ ଟିକେ ଡରଉଛୁ ସେଇଟା ଭାଇ ଆମର କିଛି ଅସୁବିଧା ନାହିଁ ବହୁତ ପାଇଁ ଚିନ୍ତା କରୁଥିଲି ସେ ସବୁ କିଛି ନାହିଁ ଚାଲ ବାଇଗିରି କଣ ନା ତତେ ବାହାଇବି ସୁନ୍ଦର ନା ହଁ ତୁ ସୁନ୍ଦର ସାଙ୍ଗରେ ବାପାଲ ତୋ ଭଳିଆ ଉଦ୍ଦଣ୍ଡିକି ମୁଁ ସମ୍ଭାଳି ପାରିବି ତୁ ଯୋଉ ଇଞ୍ଜିନ ମୋ ଉପରେ ମୋର ଭରସା ନାହିଁ ଯେମିତି ବାହା ହେବା କଥା କହିବୁ ଯେମିତି କାମ ମା ଶିଖିବେ ମତେ ଗାଡ଼ିକୁ ପାର କହିବୁ କଣ ବାବୁ ଇଏ ମୋ ବେଲୁକୁ ଜମା ନୁହଁ ଏଥର ବାବୁ ମା ସମସ୍ତଙ୍କ ଆଗରେ କହିବି ମୁଁ ତତେ ଭଲ ପାଉଛି ବାହା ହେବି କଥା କହୁଛୁ ନା ତଥାପି ତୋ କଥାକୁ ମୋର ଭରସା ପାଉନି ତାହେଲେ ତତେ ମୁଁ ପରୀକ୍ଷା କରିବି ଆଉ ତୁ ଆଖି ବୁଝିକି ସେଇଠି ଗୋଟା ଜାଗାରେ ଠିଆ ଏଇଠୁ ଚାଲିବା ମୁଁ ତତେ ଟିକେ କୁଣ୍ଡେଇକି ଧରିବି ତୁ ଯଦି କିଛି ନ କହିବୁ ତାହେଲେ ମୁଁ ଜାଣିବି ତୁ ମତେ ଭଲ ପାଉଛୁ ବାହା ହବୁ ଆଉ ବହୁତ ଦିନ